ପ୍ରତିଦିନ ଖାଆନ୍ତୁ 2ଟି ଲବଙ୍ଗ, ଶରୀରରେ ଦେଖିବେ ଫାଇଦା। ଭାରତୀୟ ରୋଷେଇ ଘରେ ଏପରି ଅନେକ ମସଲା ଅଛି ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଏହି ମସଲା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଲାଭ ଦେଇଥାଏ। ଏହି ମସଲାର ବ୍ୟବହାର ଅନେକ ରୋଗରୁ ମୁକ୍ତି ମଧ୍ୟ ଦେଇଥାଏ। ଏହି ମସଲା ମଧ୍ୟରୁ ଅନ୍ୟତମ ଲବଙ୍ଗ। ଲବଙ୍ଗ କେବଳ ଖାଦ୍ୟର ସ୍ୱାଦକୁ ହିଁ ବଢ଼ାଇ ନଥାଏ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ଲବଙ୍ଗରେ ଭିଟାମିନ୍ ଇ, ଭିଟାମିନ୍ ସି, ଫ୍ୟାଲେଟ୍, ରାଇବୋଫ୍ଲାଭିନ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍ ଭରପୁର ରହିଥାଏ। ସେଥିପାଇଁ ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଲାଭଦାୟକ। ତେଣୁ ଆସନ୍ତୁ ଲବଙ୍ଗର ଉପକାରିତା ବିଷୟରେ ଜାଣିବା। ଗ୍ରୀଷ୍ମ ଋତୁରେ ଗରମ ସହିତ ବହୁତ ମାତ୍ରାରେ ମଶା ହୁଅନ୍ତି, ଯାହାକୁ ସହିବା କଷ୍ଟକର। ମଶା କାମୁଡ଼ିବା ଦ୍ୱାରା ମଧ୍ୟ ଅନେକ ରୋଗ ହୋଇଥାଏ। ମଶାକୁ ଏଡ଼ାଇବା ପାଇଁ ଲୋକମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରନ୍ତି। ତଥାପି ମଶା ଦ୍ୱାରା ରକ୍ଷା ମିଳିବା କଷ୍ଟ। ଆପଣ ଏଥିପାଇଁ ଲବଙ୍ଗ ତେଲ ବ୍ୟବହାର କରିପାରିବେ। ଏଥିରେ ଥିବା ରାସାୟନିକ, ଜୈବିକ, ଗନ୍ଧ, ଉଇଜେନେରାଲ, ଆଣ୍ଟିସେପ୍ଟିକ୍ ଏବଂ ଆନାନ୍ଥେଟିକ୍ ଗୁଣ ରହିଛି। କେତେକ ଲୋକଙ୍କର ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ଥାଏ ଏବଂ ସେମାନଙ୍କର ହଜମ ପ୍ରକ୍ରିୟା ମଧ୍ୟ ଧୀର ହୋଇଯାଏ। ଯଦି ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ଲବଙ୍ଗ ପାଣି ପିଅନ୍ତି, ତେବେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବେ। ଖାଇବା ପରେ ଲବଙ୍ଗ ଚୋବାଇବା ଦ୍ୱାରା ଅମ୍ଳତା ଏବଂ ହୃଦ୍ଘାତ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଗ୍ରୀଷ୍ମ ଋତୁରେ ଅନେକ ଚର୍ମ ସମସ୍ୟା ଦେଖାଯାଏ। ଲବଙ୍ଗ ପାଣି ମଧ୍ୟ ଏହା ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ସୂର୍ଯ୍ୟକିରଣ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ଆଣ୍ଟି-ଏଜିଂରୁ ମଧ୍ୟ ଆରାମ ଦେଇଥାଏ। ଶରୀରର ଉନ୍ନତି ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ। କିଛି ଲୋକଙ୍କର ପ୍ରାୟତଃ ପାଟିରେ ଛାଲ ପଡ଼ିଯାଇଥାଏ। କିଛି ଖାଇବା ପିଇବା ସମୟରେ ସେ ଜାଗାରେ କଷ୍ଟ ଅନୁଭବ ହୋଇଥାଏ। ଏହା ପାଇଁ ଲବଙ୍ଗ ତେଲ ଏକ ଭଲ ବିକଳ୍ପ। ଛାଲ ସ୍ଥାନରେ ଲବଙ୍ଗ ତେଲ କିମ୍ବା ଲବଙ୍ଗ ଚୋବାଇକି ଲବଙ୍ଗ ଖାଇବା ଯନ୍ତ୍ରଣା ଏବଂ ଫୁଲା ଦୂର ହୋଇଥାଏ। ଏହା ସହିତ ଆପଣ ଲବଙ୍ଗ ପାଣିକୁ ଗାର୍ଗଲିଂ ମଧ୍ୟ କରିପାରିବେ। ଏଥିରେ ଆରାମ ମିଳିବ। ପ୍ରାୟତଃ ମୁଣ୍ଡବିନ୍ଧା ଗୋଟେ ବଡ଼ ସମସ୍ୟା। ଲୋକମାନଙ୍କର ମୁଣ୍ଡବିନ୍ଧା ପାଇଁ ଉତ୍ତମ ବିକଳ୍ପ ହେଉଛି ଲବଙ୍ଗ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ହେଉଛି, ତେବେ ଲବଙ୍ଗ ତେଲକୁ ଅନ୍ୟ କୌଣସି ବି ତେଲ ସହିତ ମିଶାଇ ମାଲିସ କରିବା ଦ୍ୱାରା ଏହା ଆପଣଙ୍କୁ ମୁଣ୍ଡବିନ୍ଧାରୁ ମୁକ୍ତି ଦେବ। ଏମିତି ନୂଆ ନୂଆ କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।